ହ୍ୟାଲୋ ପିଲାମାନେ, ଆଜି ଆମେ ଶିଖିବା ଓଡ଼ିଆ ବର୍ଣ୍ଣମାଳା ଅ ଆ। ଅରୁ ଅରଟ, ଆରୁ ଆତ। ଆମେ କିଛି ଅ ଆମେ କେମିତି ଲେଖିବା? କିଛି ଆମେ ବିନ୍ଦୁ ଆମେ ବ୍ୟବହାର କରିବା। ଆମେ ପିଲାମାନଙ୍କୁ ଶିଖିବା ପାଇଁ ଛୋଟ ଛୋଟ ବିନ୍ଦୁ ଆମେ ବ୍ୟବହାର କରିବା। କେମିତି ଆମେ ଲେଖିବା? ଏଇଠୁ ଆମେ ପ୍ରଥମେ ଷ୍ଟାର୍ଟ କରିବା। ଉପରକୁ ନବା, ଗୋଟେ ବଙ୍କା ଲାଇନ ବନାଇବା, ଆଉ ଥରେ ଆକୁ ବଙ୍କା ବନାଇବା, ଏଠି ଗୋଟେ ଗାର ଟାଣିବା। ଅରୁ ଅରଟ। ପୁଣି ଲେଖିବା। ଅ ଅରୁ ଅରଟ। ଏଇଟା ଆମେ କିଛି ବିନ୍ଦୁ ମାଧ୍ୟମରେ ଆମେ ତାକୁ ଟ୍ରେସିଂ କଲେ। ଆମେ ଏଠି ଦେଖିବା ତିନୋଟି ବିନ୍ଦୁ ମାଧ୍ୟମରେ କେମିତି ଅ ଲେଖିବା। ଏକ, ଦୁଇ, ତିନି, ତିନୋଟି ବିନ୍ଦୁ ମୁଁ ଦେଲି। ଇଏ ଯୋଉ ବିନ୍ଦୁକୁ ଉପରକୁ ନେବା, ଉପରେ ତ ଗାର ଟାଣିବା, ତ ଏକ ବଙ୍କା ଲାଇନ କରିବା, ପୁଣି ବଙ୍କା ଲାଇନ ଟାଣିବା, ଆକୁ ତଳକୁ ନେଇକି ଆସିବା, ଏକ ଗାର ଟାଣିବା। ଅରୁ ଅରଟ। ପୁଣି ଥରେ ଦେଖାଇବି ମୁଁ। ତିନୋଟି ବିନ୍ଦୁ ଦବା, ଗୋଟେ ବଙ୍କା ଲାଇନ ଟାଣିବା, ପୁଣି ଗୋଟେ ବଙ୍କା ଲାଇନ ଟାଣିବା, ଏଇଠି ଗୋଟେ ଗାର ଟାଣିବା। ତ ଅ ରେ ଗୋଟିଏ ଗାର ହିଁ ହବ, ଅ ରେ ଗୋଟିଏ ଗାର। ତ ଆମେ ତଳୁ ଉପରକୁ ନବା, ପୁଣି ମଝିରୁ ପୁଣି ଉପରକୁ ନବା, ପୁଣି ତଳକୁ ଆଣିବା, ପୁଣି ଏଇ ପରେ ଗୋଟେ ଗାର ଟାଣିବା। ଚାଲ ଏବେ ଶିଖିବା ଆ ବର୍ଣ୍ଣମାଳା। ଆ ଅ ରେ ତ ଗୋଟିଏ ଗାର ଅଛି, କିନ୍ତୁ ଆ ରେ ଦୁଇଟି ଗାର ଦିଆଯିବ। ତ କେମିତି ଆମେ ଆ ଲେଖିବା? ଆ ପାଇଁ ପୁଣି ଆମେ କିଛି ବିନ୍ଦୁ ବ୍ୟବହାର କରିବା। ଏଇ ବିନ୍ଦୁକୁ ଆମେ ଟ୍ରେସିଂ କରିବା। କେମିତି କରିବା ଦେଖ, ଚାଲନ୍ତୁ ଦେଖନ୍ତୁ। ତଳୁ ଗୋଟିଏ ବଙ୍କା ଲାଇନ ଟାଣିବା, ପୁଣି ଅ ବଙ୍କା ଲାଇନ ଟାଣିବା, ଏଇଠି ଗୋଟେ ଗାର ଟାଣିବା, ଆଉ ଗୋଟେ ଗାର ଟାଣିବା। ତ ଆ ରେ ଦୁଇଟି ଗାର ଟାଣିବା। ଆଉ ଥରେ ଅଭ୍ୟାସ କରିବା। ତଳୁ ଉପରକୁ ନବା, ପୁଣି ଏଇଠୁ ଉପରକୁ ନବା, ପୁଣି ତଳକୁ ଖସିବା, ଏଇଠି ଗୋଟିଏ ଗାର ଟାଣିବା, ଆଉ ଗୋଟେ ଗାର ଟାଣିବା। ଆ ଆରୁ ଆତ। ଆମେ ଏଇଠି ଦେଖିବା ତିନୋଟି ବିନ୍ଦୁ ମାଧ୍ୟମରେ କେମିତି ଆ ଲେଖିବା। ଯେମିତି ଆମେ ଅ ଲେଖିଥିଲେ ସେମିତି ହିଁ ଆ ଲେଖିବା, କିନ୍ତୁ ଅ ରେ ଗୋଟିଏ ଗାର ଥିଲା, ଆ ରେ ଦୁଇଟି ଗାର ଟାଣିବା। ପୁଣି ଆମେ ଗୋଟେ ବିନ୍ଦୁ, ଦିଟା ବିନ୍ଦୁ, ତିନିଟା ବିନ୍ଦୁ, ଗୋଟେ ବିନ୍ଦୁରୁ ଷ୍ଟାର୍ଟ କରିବା। ଉପରକୁ ନବା, ପୁଣି ତଳକୁ ଖସିବା, ପୁଣି ଉପରକୁ ନବା, ପୁଣି ତଳକୁ ଖସିବା, ଏଇଠି ଗୋଟିଏ ବଙ୍କା ଲାଇନ ବନାଇବା, ଏଇଠି ଗୋଟିଏ ଗାର ବନାଇବା, ଗୋଟେ ଗାର, ପୁଣି ଦୁଇଟା ଗାର। ତ ଆରୁ ଆତ। ପୁଣି ତିନୋଟି ବିନ୍ଦୁ ଦବା, ବଙ୍କା ଲାଇନ ଟାଣିବା, ପୁଣି ଆଉ ଗୋଟେ ବଙ୍କା ଲାଇନ ଟାଣିବା, ଆକୁ ତଳ ତକୁ ଆଣିବା ତିନି ଲାଇନ ତକ, ପୁଣି ଉପରକୁ ଟିକେ ଉଠାଇବା, ଏଇଠି ଗୋଟେ ଗାର ଟାଣିବା, ଆଉ ଗୋଟେ ଗାର ଟାଣିବା। ଆରୁ ଆତ। ଆମେ ଧ୍ୟାନ ଦେବା, ଓଡ଼ିଆ ଲେଖିଲା ବେଳେ ତିନୋଟି ଗାର ଟାଣିବା, ଗୋଟେ, ଦିଟା, ତିନିଟା। ତିନିଟା ଲାଇନ ଟାଣିଲା ପରେ ପିଲାମାନଙ୍କୁ କିଛି ବିନ୍ଦୁ ମାଧ୍ୟମରେ ଅ ଲେଖେଇବା ପ୍ରଥମରୁ ଶିଖେଇଲୁ। ପିଲାମାନେ, ଆଜି ପାଇଁ ଏତିକି। ଅ ଆ। ନେକ୍ସଟ ଭିଡିଓରେ ମୁଁ ଆଉ କିଛି ନୂଆ ବର୍ଣ୍ଣମାଳା ଶିଖେଇବି। Bye bye kids.